ଏହି ଚିତ୍ର ମହାମାରୀରୁ ସୁରକ୍ଷିତ ରହିବାର ବାର୍ତ୍ତା ଦେଉଛି। ଚିତ୍ରକଳା ଭଳିକି ଭଳି ଚିତ୍ର କରୁଛି ସଚେତନ। ଲକଡାଉନରେ ସମୟର ଅପଚୟ ନକରି ଭଳିକି ଭଳି ଚିତ୍ର ଆଙ୍କି ଲୋକଙ୍କୁ ସଚେତନ କରିଛନ୍ତି ନିଆଳିର ପ୍ରକାଶ ଚନ୍ଦ୍ର ସେଠ। ପ୍ରକାଶଙ୍କର ପିଲାଟି ଦିନରୁ ଚିତ୍ରକଳା ପ୍ରତି ରହିଥିଲା ଆଗ୍ରହ। ଉଚ୍ଚ ମାଧ୍ୟମିକ ଶିକ୍ଷା ସମାପ୍ତି ପରେ ଚିତ୍ରକଳାରେ ନିଜର କ୍ୟାରିୟର ଗଢ଼ିବା ପାଇଁ ସେ ପ୍ରଥମେ ଖଲିକୋଟ ସ୍ଥିତ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ଡିଗ୍ରୀ ଓ ପରେ ମଡର୍ଣ୍ଣ ଆର୍ଟରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ପିଜି ଓ ଏମ୍ଫିଲ୍ ଶିକ୍ଷା ଲାଭ କରିଥିଲେ। ଲକ୍ଷ୍ୟ କେମିତି ଆର୍ଟକୁ ଆଗକୁ ଡେଭଲପ୍ କରିବି, ଆକ୍ଚୁଆଲି ମୋର କହିବାକୁ ଗଲେ ମୋ କାମ ସବୁ ହେଲା ମଡର୍ଣ୍ଣ ଆର୍ଟ। ତାହେଲେ ଖାଲି ମଡର୍ଣ୍ଣ ଆର୍ଟ ମୁଁ କରେନି, ମୁଁ ସବୁ ଆର୍ଟର ଅଲ୍ ଟାଇପ୍ ଅଫ୍ ପେଣ୍ଟିଂ କରିପାରିବି। ତ ମୋର ଏବେ ରିସେଣ୍ଟଲି ଏ କରୋନା ସକାଶେ ମୁଁ ଟିକେ ମୁଣ୍ଡ ଖେଳି ପାରିଲିନି, କିନ୍ତୁ ମୋର ଇଚ୍ଛା ଥିଲା ଯେ ମୁଁ ଏଠି ଗୋଟେ ସନ୍ଡେ ଆର୍ଟ କ୍ଲାସ୍ କରିକି ପିଲାମାନଙ୍କୁ ଟିକେ ଇଏ ଆର୍ଟ ପ୍ରତି ଇଣ୍ଟରେଷ୍ଟ କରାଇବି, ଆଗକୁ କେମିତି ପିଲାମାନେ ଆର୍ଟ ପ୍ରତି ଇଣ୍ଟରେଷ୍ଟ ହେବ ସେଥିପାଇଁ ମୋର ଲକ୍ଷ୍ୟ ବହୁତ ଥିଲା। ହାତରେ ତୁଳି ଧରିବା ମାତ୍ରେ ଆଙ୍କି ହୋଇଯାଏ ମନର ଭାବନା। ଅନେକ ସମୟରେ ଘଟୁଥିବା ଘଟଣାକୁ ମଧ୍ୟ ଜୀବନ୍ତ ରୂପ ଦେଇଥାନ୍ତି ପ୍ରକାଶ। ଏବେ ସେହିପରି କରୋନା ମହାମାରୀ ସମୟରେ ସଚେତନତାର ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ COVID-19 ଅନଲାଇନ୍ ଚିତ୍ରକଳା ପ୍ରତିଯୋଗିତାରେ ଭାଗ ନେଇ ପ୍ରକାଶ ଜୁରି ସଦସ୍ୟଙ୍କ ଦ୍ୱାରା ପୁରସ୍କାର ପାଇ ମନୋନୀତ ହୋଇଛନ୍ତି। ଖୁସି ତ ବହୁତ ଲାଗୁଛି, ଏମ୍ ଭାଇ କିଛି ନା କିଛି ଛୁଆବେଳୁ ବି ସେ ତାଙ୍କର ନିଜର ପ୍ରିପାରେସନ୍ କରନ୍ତି, କିଛି ନା କିଛି ଆର୍ଟ କରିଚାଲିଥିବେ ଆଣ୍ଡ ଆମକୁ ବି ଯେତେବେଳେ ଯାହା ହେଲ୍ପ ଦରକାର ଆମେ ତାଙ୍କୁ ହେଲ୍ପକୁ କିଏ ଡ୍ରଇଂ କରିବାର ଅଛି ଆପଣ ଟିକେ ଶିଖାଇ ଦିଅନ୍ତୁ, ସିଏ ଆମକୁ ବହୁତ ଭଲରେ ଶିଖାନ୍ତି ଆଣ୍ଡ ସେଟାକୁ ଇନୋଭେଟିଭ୍ ଆଇଡ଼ିଆରେ କ୍ରିଏଟ୍ କରନ୍ତି। କରୋନା ବିଷୟବସ୍ତୁ ଉପରେ ଆଧାରିତ ଚିତ୍ରରେ ସାମ୍ପ୍ରତିକ ସମାଜର ନିଖୁଣ ଚିତ୍ର ତାଙ୍କ ଚିତ୍ରକଳା ମାଧ୍ୟମରେ ପ୍ରତିଫଳିତ ହୋଇଛି। କରୋନା ଭୂତାଣୁ ସଂକ୍ରମଣ ଓ ଏହି ଭୂତାଣୁରୁ ନିଜକୁ କିପରି ସୁରକ୍ଷିତ ରଖିହେବ ସେ ସମ୍ପର୍କରେ ଚିତ୍ରରେ ସୂଚନା ଦିଆଯାଇଛି। ଏହାଛଡ଼ା ମଡର୍ଣ୍ଣ ଆର୍ଟ ମାଧ୍ୟମରେ ଅନେକ ପୋର୍ଟ୍ରେଟ୍ ଓ ବିଭିନ୍ନ କଥାବସ୍ତୁକୁ ନେଇ ଚିରି ଚିତ୍ରକଳା ଆଙ୍କି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କର ନିଖୁଣ ଚିତ୍ରକଳା ପାଇଁ ଅନେକ ବ୍ୟକ୍ତିଗତ ବିଶେଷ ଅନୁଷ୍ଠାନ ଏପରିକି ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।